ମ୍ୟାଡ଼ାମ୍, ଆଜି ସରସ୍ୱତୀ ପୂଜା କିପରି ପାଳନ କରାଗଲା, କୋଉଠି ପାଳନ କରାଗଲା, କ'ଣ କହିବେ? ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ବସନ୍ତ ପଞ୍ଚମୀ ଆଉ ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରରୁ କହୁଥିଲି। ଆମର ସବୁ ବର୍ଷ ଗତ ଲାଷ୍ଟ 35 ଇୟର୍ଠୁ ଏଇ ସରସ୍ୱତୀ ପୂଜା ବହୁତ ସୁନ୍ଦର ଭାବରେ ପାଳନ କରୁଛୁ। ଯେତେ ଛୁଆ ଥାଆନ୍ତୁ ମଧ୍ୟ, ଯେତେ ଅଭିଭାବକ ଥାଆନ୍ତୁ ମଧ୍ୟ, ଆମେ ଭଲ ଭାବରେ ଖୁସିରେ ଆନନ୍ଦରେ ପାଳନ କରୁଛୁ। ଆଉ ଆଜି ମଧ୍ୟ ଠିକ୍ ସେମିତି ଭାବରେ ଆମେ ସରସ୍ୱତୀ ପୂଜା ପାଳନ କରିଛୁ। ପୂଜାରୀ ଆସିଥିଲେ, ଯିଏ ଆମର ପୁରୁଣା ଆଗରୁ 35 ବର୍ଷରୁ ଆମକୁ କରିକି ଆସୁଛନ୍ତି। ସେ ନନା ଆସିଲେ, ପୂଜା କଲେ, ପୁଷ୍ପାଞ୍ଜଳି ଦେଲୁ ଆଉ ଭଲରେ ସମ୍ପୂର୍ଣ୍ଣ କଲୁ ପୂଜା। ଖୁସି ଲାଗିଲା। ତ ମ୍ୟାଡ଼ାମ୍, ଆଜି ଦେଖିଲେ ଆପଣଙ୍କର ଇଏରେ ବିଭିନ୍ନ ଧର୍ମର ଛାତ୍ରଛାତ୍ରୀମାନେ ମଧ୍ୟ ବସିଛନ୍ତି, କ'ଣ କହିବେ? ନିଶ୍ଚିତ ଭାବରେ ବିଦ୍ୟାଳୟ ମାନେ, ଅନୁଷ୍ଠାନ ମାନେ କ'ଣ ଗୋଟେ ୟୁନିଟି। ଏକାଠି ସମସ୍ତେ ସବୁ ଜାତିର ଧର୍ମର ସମସ୍ତେ ପଢ଼ୁଛନ୍ତି। ଯେତେବେଳେ ସେମାନେ ସମସ୍ତେ ଏକାଠି ଆସିକି ସେମାନେ ଉପସ୍ଥିତ ହେଇକି ପୂଜାକୁ ସମ୍ପୂର୍ଣ୍ଣ କରାଇବାରେ ତାଙ୍କର ଅବଦାନ ଥିବାରୁ ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି ବି ମନେ କରୁଛୁ ଯେ ଏଇ ଜିନିଷ ବିଦ୍ୟାଳୟମାନଙ୍କରେ ଚାଲୁନାହିଁ କି ସେମାନେ ଜାତି ଭେଦଭାବକୁ ଗୋଟେ ମନାନ୍ତର କରିବେ। ସେଇ ହିସାବରେ ସେମାନେ ତାଙ୍କ ଗାଇଡେନ୍ସ ମାନଙ୍କୁ ଧନ୍ୟବାଦ ଜଣାଉଛୁ ଯେ ସେ ଜିନିଷ ସେ ଛୁଆମାନଙ୍କ ଭିତରେ ନ ପୁରେଇକି ସେଇ ଏକତା ବନେଇ ରଖିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଯେ ଅଳ୍ପ ପିଲା ହେଲେ ମଧ୍ୟ ସବୁ ଧର୍ମର ପିଲାମାନେ ଆମ ବିଦ୍ୟାଳୟରେ ପଢ଼ୁଛନ୍ତି। ସେମାନେ ଆସିକି ତାଙ୍କର ତାଙ୍କର ଅବଦାନ ସେମାନେ ଦେଲେ, ଆମେ ବି ବହୁତ ଖୁସି ହେଲୁ ସେଇ ଜିନିଷ ପାଇଁ। ଝିଅ, ତମ ନାଁ କ'ଣ, କୋଉ ସ୍କୁଲ? ମୋର ନାଁ ସୃଷ୍ଟି ସ୍ମରଣିକା ଦାସ। କୋଉ ସ୍କୁଲରେ ପଢୁଛ, କେତେ ପଢୁଛ? ବିବେକାନନ୍ଦ ଟୁ କ୍ଲାସରେ ପଢୁଛି। ଆଜି କୁଆଡ଼େ ଆସିଛ? ସରସ୍ୱତୀ ପୂଜା ସ୍କୁଲରେ, ବିବେକାନନ୍ଦ। କେମିତି ସରସ୍ୱତୀ ପୂଜା କେମିତି ଲାଗିଲା, କ'ଣ କହୁଛ? ଭଲ ଲାଗିଲା। ମାମା, ତମ ନାଁ କ'ଣ, କୋଉ ସ୍କୁଲ, କେତେ ପଢୁଛ? ମୁଁ ମାୟାରାଣୀ ଗାଧୁଆ। ମୁଁ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରରେ ପଢୁଛି। ମୋ ମୋ କ୍ଲାସ୍ ଚତୁର୍ଥ। ଆଜି କୁଆଡ଼େ ଆସିଥିଲ, କ'ଣ? ସରସ୍ୱତୀ ପୂଜା। କେମିତି ଲାଗିଲା ସରସ୍ୱତୀ ପୂଜା? ଭଲ ଲାଗିଲା। କ'ଣ ଭଗବାନଙ୍କର ପ୍ରାର୍ଥନା କଲ, ଯାହା କଲ, କ'ଣ ମାଗିଲ? ଭଲ ପାଠ ଦିଅନ୍ତୁ। ଆଜି ଆଉ କୁଆଡ଼େ ଯିବ ନା ସ୍କୁଲରୁ ଘରକୁ ପଳେଇବ? ସ୍କୁଲରୁ ଘରକୁ।